ମାମୁନୁ ଗୁଗୁଲୁ କ'ଣ କରୁଚଲ? ଢୋଲ ବଜେଇବ? ଦେଖନି କେତେ ଜୋର ବର୍ଷା ଆଇଲାଣି। କୋଉଠିକି ଯିବ? ଆଉ ଢୋଲଟା ଦେଖିବା କେମିତି ବଜାଅନି। ଢୋଲ ବଜଉଛ ଏଇରମ ଢୋଲ ବଜାନ୍ତି ହେଇରମ। ଦେଖନି କେତେ ଜୋର ବର୍ଷା ଆଇଲାଣି। ଅନ୍ଧାର କରିକି ଶୁଇବନି? ଚାଲ ଶୁଇବ। ମାମୁନୁ ମାମୁନୁ ମତେ ଟିକେ ଅନାତି। ଏଇ ମାମୁନୁ ନାନୀ ଶୁଣୁନି। କ'ଣ କରୁଛୁ? ଆଉ ଦିପହରେ ଶୋଇବୁନି କି? ଆଉ କେତେବେଳେ ଶୋଇବୁ? ଚାଲ ଚାଲ ହାତ ଧୋଇ ଚାଲ। ନୁଙ୍ଗୁରା ହେନା ଗୁଗୁଲୁ ତମ ସୁନା ଝିଅ ନା? ହଁ ନାନୀ ଥାଉ ଆମେ ପଳେଇବା। ଚା ଆମେ ଢୋଲ ନେଇକି ପଳେଇ ଚାଲ। ବର୍ଷାରେ ଉଦା ହେଇଯିବ। ପଳେଇବା ଢୋଲ ନେଇକି। ନାନୀ ଆସିବନି। ଚାଲ ପଳେଇ ଚାଲ। ଦେହ ଉଦା ହେଇଗଲା। ପଳେଇ ଚାଲ।